ଗାଁ ଡାଣ୍ଡରେ ବାଜୁଛି ଡେଙ୍ଗୁରା, ଆଉ ସର୍ବସମ୍ମୁଖରେ ଗୋଟିଏ ପରିବାରକୁ ବାସନ୍ତ କରିବାର କରାଯାଉଛି ଘୋଷଣା। ସମ୍ପୂର୍ଣ୍ଣ ଭାବେ ହିଟଲରୀ ଶାସନ, ପରିବାରକୁ ଦିଆଯାଉଛି ଧମକ ଚମକ, ହେଲେ ନ୍ୟାୟ ଦେଉନି ଆଠଗଡ଼ ପୋଲିସ। ଆଉ ଥରେ ଦେଖନ୍ତୁ ସାମାଜିକ ବାସନ୍ତ ପାଇଁ କେମିତି ଡେଙ୍ଗୁରା ବଜାଇ ଘୋଷଣା କରାଯାଉଛି। ଘର ସାମ୍ନାରେ ଥିବା ସରକାରୀ ଜାଗାରେ ଚାଷ କରିବାକୁ କିଛି ଯୁବକ ଜଣେ ପରିବାରକୁ ସାମାଜିକ ବାସନ୍ତ କରିଥିବା ଆଠଗଡ଼ ଥାନାରେ ଅଭିଯୋଗ ହେଉଛି। ଆଠଗଡ଼ ଥାନା ଧାଇପୁର ଗ୍ରାମରେ ଘଟିଛି ଏପରି ଘଟଣା। ଏହି ଗାଁର ସୁଦାମ ଚରଣ ସାହୁଙ୍କ ପରିବାରକୁ ବାସନ୍ତ କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଉକ୍ତ ପରିବାର। ଡିଙ୍ଗୁରା ବାଡ଼େଇ ପୁରା ନଥିଲି ତ, ସେ ସିଆଡ଼ୁ ବାଡ଼େଇଲି, ମୁଁ ଆଠଗଡ଼ ଯାଇଥିଲି ହେରି। ଆମ ଘରେ କହିଲେ ସେ ଡିଙ୍ଗୁରା ବାଡ଼େଇଲେଣି, କ'ଣ ବୟକଟ କରିବା କଲେଣି। ମୁଁ କହିଲେ ବୟକଟ କଲେ ଆମେ କ'ଣ କରିବା, ଥାନାରେ ଜଣେଇଛୁ ଯାଇ। ପୋଲିସ କହିଛନ୍ତି ପାଞ୍ଚଟା ଆସିକି ଆସ, ତୁମ କଥା ବୁଝା ହେବ। ଯେତେ ଥର ଗଲେ ତ ସେ କହୁଛନ୍ତି ବୁଝା ହେବ, କ'ଣ ବୁଝା ହେଉଛି? ହଁ, ବୟକଟ କରିଛନ୍ତି ମୋତେ, ବୟକଟ କରିକି ମାନେ କାହା ସାଙ୍ଗରେ କଥାବାର୍ତ୍ତା କରାଇଦେବେନି, ମୋ ଗାଈ ଗୋରୁ ଛାଡ଼ିବେନି। ମୋର 100 ବର୍ଷର ବୁଢ଼ା ଅଛି ଘରେ, ସେ ଦେହ ଖରାପ ମେଡ଼ିକାଲ ଯାଇପାରୁନି। ଡେଙ୍ଗୁରା ବାଡ଼େଇ ବାଛନ୍ଦ କରିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଏହି ଘଟଣାରେ ତୁରନ୍ତ ସମାଧାନ କରିବା ନେଇ ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି। ସେଠି ଏମାନେ କଙ୍ଗାରୁ କୋର୍ଟ ଯେଉଁମାନେ ବାଡ଼େଇକି ଡେଙ୍ଗୁରା ବାଡ଼େଇ କରିଛନ୍ତି, ମୋ ମତରେ ପ୍ରଶାସନ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଆରେଷ୍ଟ କରି ଆଣି ଥାନାରେ ରଖିବା କଥା, ଆଉ ସେ ଗରିବ ପରିବାର ଟିକି ନ୍ୟାୟ ଦେବା କଥା। କାହିଁକି ବି ଏଠି ପ୍ରଶାସନ କାହା ପ୍ରରୋଚନାରେ ଚୁପ୍ ହେଇ ବସିଛନ୍ତି, ସେ କଥା ବି ସନ୍ଦେହ ଘରରେ ଲାଗୁଛି ଆମକୁ। ଆଜିର ସମାଜରେ ଏଭଳି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଏଭଳି ଘଟଣା ବଢ଼ିବାକୁ ଲାଗିବ। ସଭ୍ୟ ସମାଜରେ ଡେଙ୍ଗୁରା ବାଡ଼େଇ ଜଣେ ପରିବାରକୁ ସାମାଜିକ ବାସନ୍ଦ ଭଳି କୁତ୍ସିତ ଘଟଣା ଆଠଗଡ଼ରେ ସାମ୍ନାକୁ ଆସିବା ପରେ ଚାରିଆଡ଼ୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ଆଠଗଡ଼ ପ୍ରଶାସନ ଏବଂ ଆଠଗଡ଼ ପୋଲିସ କି ପଦକ୍ଷେପ ନେଉଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।